କରୋନା ମହାମାରୀର ଭ୍ୟାକ୍ସିନ୍ ବାହାରିଲା ଆଉ ଭ୍ୟାକ୍ସିନ୍ ବାହାର କରିଥିବା ଦାବି କଲେ ଆମେରିକା ବୈଜ୍ଞାନିକ। କୋଭିଡ୍ 19 ସାରା ବିଶ୍ୱକୁ ଦୋହଲାଇ ଦେଇଛି। ମୃତ୍ୟୁ 50,000 ପହଞ୍ଚି ସାରିଥିବା ବେଳେ 10 ଲକ୍ଷ ଲୋକେ ଆକ୍ରାନ୍ତ ହୋଇଛନ୍ତି। ତେବେ କରୋନା ମହାମାରୀ ପାଇଁ ବିଶ୍ୱବ୍ୟାପୀ ଚିନ୍ତିତ ଥିବା ବେଳେ ଆମେରିକାର ୟୁନିଭର୍ସିଟି ଅଫ୍ ପିଟର୍ସବର୍ଗ ସ୍କୁଲ ଅଫ୍ ମେଡିସିନ୍ର ଟିମ୍ କୋଭିଡ୍ 19ର ବିକଶିତ ଭ୍ୟାକ୍ସିନ୍ ବାହାର କରିଛନ୍ତି। ଏହି ଭ୍ୟାକ୍ସିନ୍ ହେଉଛି ସାର୍ସ ଓ ମୋର୍ସ ଭଳି ମହାମାରୀ ଭ୍ୟାକ୍ସିନ୍ର ବିକଶିତ କରାଯାଇ କରୋନା ଭ୍ୟାକ୍ସିନ୍ କରାଯାଇଥିବା ବୈଜ୍ଞାନିକ ଦାବି କରିଛନ୍ତି, ଯାହାକି କୋଭିଡ୍ 19 ରୋଗକୁ ପ୍ରତିହତ କରିପାରିବ। ୟୁନିଭର୍ସିଟିର ପ୍ରଫେସର ଆନ୍ଦ୍ରିଆ ଗମ୍ବେଟଙ୍କ ଦାବି ଅନୁସାରେ ଏହି କୋଭିଡ୍ 19ର ଭ୍ୟାକ୍ସିନ୍ ମୂଷାଙ୍କ ଦେହରେ ପ୍ରୟୋଗ କରାଯାଇଛି, ଯାହାକି ସଫଳ ହୋଇଥିବା ଦାବି କରିଛନ୍ତି। ଭ୍ୟାକ୍ସିନ୍ ଦେବା ପରେ କରୋନା ଭାଇରସ୍କୁ ପୂରା ପ୍ରତିହତ କରିବା ସହ ଆଣ୍ଟିବଡିଜ୍ ବୃଦ୍ଧି କରୁଛି, ଯାହାକି କରୋନା ଭାଇରସ୍କୁ ରୋକିବାରେ ସଫଳ ହେଉଛି। କୋଭିଡ୍ 19ର ଭ୍ୟାକ୍ସିନ୍ର ନାଁ ପିଟୋଗୋଭାକ୍ ରଖିଛନ୍ତି ପ୍ରଫେସର ଆନ୍ଦ୍ରିଆ। ତେବେ ଭ୍ୟାକ୍ସିନ୍କୁ ଲୋକଙ୍କ ଦେହରେ ଖୁବ୍ ଶୀଘ୍ର ପ୍ରୟୋଗ କରାଯିବ। ଏହି ଭ୍ୟାକ୍ସିନ୍ର ବିଶେଷତ୍ୱ ରହିଛି ଏହାର ଆକାର, ହାତର ଆଙ୍ଗୁଠି ଟିପ ପରି ଏହି ଭ୍ୟାକ୍ସିନ୍ର ଆକାର। ଶରୀରର ଯେକୌଣସି ସ୍ଥାନରେ ଏହାକୁ ପ୍ରୟୋଗ ମଧ୍ୟ କରାଯିବ ବୋଲି ପ୍ରଫେସର ଆନ୍ଦ୍ରିଆ ଗମ୍ବୋଟେ ଦାବି କରିଛନ୍ତି। ଯଦି ଏହା କୋଭିଡ୍ ଆକ୍ରାନ୍ତଙ୍କ ଦେହରେ ପ୍ରୟୋଗ କରାଯିବା ପରେ ସଫଳ ହେଲେ ଏହି ଭ୍ୟାକ୍ସିନ୍ ବିଶ୍ୱବାସୀଙ୍କ ବଡ଼ ଶୁଭଙ୍କର ହେବ। ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।